ଭାଇ ଠାଳୁ ଶୁଣୁ ଏକଟ ଜମିଟା ମୋର ହେକଟ ଜମିଟା ତୋର କିରା କହୁଛୁ? ଟିବୁଲା ଭାଇ କହୁଥିଲୁ ଏଇ ଜମିଟା ତୁଇ ନବୁ ଏଇ କଟ ଜମିଟା ମତେ ଦବୁ। କହୁଥିଲି ଯେ ହେଲେ କିରା ତ ଭାଉଜ ସିନା ଛାଡିଲେ ହେଲା। ଭାଇ ତୁଇ ଘରେ ଗୋଟେ କଥା କହୁଥିଲୁ ଏଇଠି ଗୋଟେ କଥା କହୁଛୁ ଗଲୁ ଭାଉଜକୁ ଡାକିବୁ। ବାସ କୁଆଡେ ଗଲୁ ଆଇଲୁ? ଆଗ ତମା କି ରାହା ଏଡେ ଘାଇ ହରି ପକଉଛ? ଭାଉଜ ଏଇ ଜମିଟା ହେଲା ମୋର, ଏଇ ଜମିଟା ହେଲା ବଡ ଭାଇରେ। ଆଇଜି ଆଉ କହିଲା ଏଇଟା ମୋର ହେଇଟା ତୋର ଗାଁରୁ ଆଇଯିବ ଆଉ। ଭାଉଜ ବହୁତ ରଗେଇ ଦଉଛ, ଆଉ ଯଦି ମୁଣ୍ଡକୁ ଟିକେ ପିତ ଚଢିବ ଲୁଗି ଟେକି ଟେକି କରି ବଡ ରୁଗିଆ କହିଲା ପିଡିବି ନାଇଁ ନହେଲେ ଦେଖେ ଦଉଛି ପିଡି ଏଇଟା କଣ ଭାଷା ଉଡା ଉଡି ହଉଛ? ଏଟା ଜାଗା ମାପି କରିବା ପାଇଁ ଆଇଛ ନା ଏଟା ଯୋଉ ଝଗଡା କରିବା ପାଇଁ ଆଇଛ? ଏ ବଡ ରୁଗିଆ ଦିଅର କହୁଛି ଦେଖୁନ ହେ ପଟା ତୁଇ ନବୁ ଏ ପଟା ମୁଇଁ ନେବି, ଏଇଟା ତାର କଥା। ଭାଇ ଯେତେବେଳେ କହିଲା ଏଇଟା ମୁଇଁ ନେବି ତୁଇ ଏକମତ ନାଇଁ ମୁଇଁ ଏଇଟା ନେବି ଏଇଟା ମୁଇଁ ନେବି। ଆଚ୍ଛା ତମେ ଯଦି କଥା ଏଇଟା ସଲ୍ଭ କରିପାରୁନ କଣ କଥା ହବ ମ? ବଡ ରୁଗିଆ ପୁକୁରା କହିବ ମତେ ଏ ଛାଡୁ ବେଶୀ ହେଇଗଲା ପାଟି କନିବେ ଥିରି ହେଇନା ରୋହିରେ। ଏ ଭାଇ ଆଜି ମାଇକିରା ଚକରେ ପଡିନା ତୁ ଆଜି ମତ ହୁଡୁଛୁ। ଭାଇ ହେଲା ଭଗାରୀ। ତବା ଆଇଲ କେତେ କଥା କହୁଛି ଦେଖବା ଆଡେ ଠିଆରେ ଠିଆରେ କୁଚି ଦବା। ଆରେ ମାଇକିନା ବହୁତ କଚ କଚ ହଉଛୁ, ଆଉ ମୁଣ୍ଡରୁ ଥରେ ଯଦି ଭେଜା ଆଉଟ ହେଇଯିବ କଣିନି କଣ କରିବ? ନହେଲେ ଭାଇ ବହୁତ କଥା କହୁଛୁ ନାହିଁ। ଭାଇ ଚାହିଁବି ଅଧିକା ବହୁତ କଚ କଚ କରିଦବ ବୁଝିଲ କି? ଇଏ ତାକୁ ବା ଟିକେ ଧଇଲା ଧର ଧର ମାରି ଦଉ야।